ଆସ ଆସ ଜଲ୍ଦି ଆସ ଜଗନ୍ନାଥଙ୍କୁ ଦର୍ଶନ କରିବା। ଡାକୁନ ଗୁରୁ ଡାକେ। ଗୋଟେ ବଢିଆ କାମଟେ ବୁଝିଥିଲି ଆ ପାଇଁକା ଏ ଛେଳ ହଉଛି ହଁ ହଁ କହିଲା କ'ଣ କାମ? ବଢିଆ ବଢିଆ ହାତ ବଡ଼ ଆସ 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 ସାଙ୍ଗମାନେ ଆଜି ଆମେ ପୁରୀ ଆସିଛୁ। ସେମାନେ ମୋ ସାଙ୍ଗମାନେ ଏଇ ଦେଖ ଏଇ ପିଲାଟି କେମିତି ଆଜି ବହୁତ ଖୁସି ଯେହେତୁ ମୁଁ ପୁରୀ ବଡ଼ ଆସିଛି ଜଗନ୍ନାଥ ପୂଜା କରିବା ପାଇଁ। এই ଛୁଆଟିକି ଦେଖ ମାନେ ଜଗାକୁ ଦର୍ଶନ କରିବ ବୋଲି ବାନ୍ତି କରି ପକେଇ କରି ତଥାପି ଜଗାକୁ ଦେଖା କରିବା ପାଇଁ ଆସିବନି। ଟିକେ ହସିଦେଲ, ହାଏ କରିଦେଲ, ଟିକେ ହାଏ କରିଦିଅ। ଦେଖ କେମିତି ଦିଶୁଛି ଦେଖ। ନା ନା সেখানে তো ছিল না।